I am Nitisha Sahu from Begunia Khordha. I have completed my BTech from Parala Maharaja Engineering College with Mechanical Engineering. Because of all your love and support, now I cracked both RRB PO, FCI HE3 General also. Also, I cracked LIC Assistant 2019. ମୁଁ ସକାଳୁ 5ଟାରୁ ଉଠିକି ଫାର୍ଷ୍ଟ ଗୋଟେ ଟେଷ୍ଟ ଦିଏ, ପ୍ରିଲିମ୍ ହଉ କି ମେନ୍ସ ହଉ ଗୋଟେ ଟେଷ୍ଟ ଦିଏ, ତାପରେ ବ୍ରେକଫାଷ୍ଟ ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ 9ଟାରୁ ଏଗେନ୍ ବସେ, 9ଟାରୁ 2ଟା ଯାଏ ଏନି ହାଉ ମୁଁ ତା ଭିତରେ କରେଣ୍ଟ ଆଫେୟାର ଆଟଲିଷ୍ଟ 7 or 8 ଡେଜ୍ରେ କମ୍ପ୍ଲିଟ୍ କରିବାଟ ଆସିବ ଆଣ୍ଡ ତାକୁ ରିଭାଇଜ ମେମୋରାଇଜ୍ କରେ, ଦେନ୍ ଏଗେନ୍ ଆଣ୍ଡ ଏଗେନ୍ ରିଭାଇଜ୍ କରେ ଆଣ୍ଡ ସେ ଟାଇମ୍ରେ ମୁଁ ନ୍ୟୁଜ୍ ପେପର ବି ପଢେ ଆଣ୍ଡ ମୁଁ ଫଲୋ କରେ ଟାଇମ୍ସ ଅଫ୍ ଇଣ୍ଡିଆ, ଦେନ୍ ମୁଁ ଲଞ୍ଚ କରେ, ଲଞ୍ଚ କରିସାରିକି ଟିକେ ରେଷ୍ଟ କରେ, ମୋ ପାଇଁ ରେଷ୍ଟ ଇମ୍ପୋର୍ଟାଣ୍ଟ, ଦେନ୍ ଆଫ୍ଟର ରେଷ୍ଟ ମୁଁ ଏଗେନ୍ 3ଟାରୁ 6ଟା ପର୍ଯ୍ୟନ୍ତ ବସେ, 3ଟାରୁ 6ଟା ଏଗେନ୍ ଟେଷ୍ଟ ଦିଏ, ପ୍ରିଲିମ୍ ଆର୍ ମେନ୍ସର ଟେଷ୍ଟ ଦିଏ, ଦେନ୍ ଟିକେ ପ୍ରେୟାର କରେ, ଦେନ୍ ଏଗେନ୍ ସ୍ନାକ୍ସ କରିକି ଏଗେନ୍ ବସେ, ନିଜକୁ ପ୍ରିପେୟାର କରେ ଆଣ୍ଡ ଅଦର ନହେଲେ କିଛି ଇଂଲିଶ ଟେଷ୍ଟ ଦିଏ କି GK ଟେଷ୍ଟ ଦିଏ, ଯେଉଁ ସକାଳେ ଯାହା ପଢ଼ିଥିଲି ତା'ପରେ ଟେଷ୍ଟ ଦିଏ, ଆଉ ରିଜନିଂ ମ୍ୟାଥ୍ ଟେଷ୍ଟ ତ ମୁଁ ରେଗୁଲାର ଦିଏ ଆଣ୍ଡ ଏମିତି ହେଇକି ମୁଁ ବେସିକାଲି 6ରୁ 7 ଘଣ୍ଟା ହିଁ ପ୍ରିପେୟାର କରେ ଡେଲି। ମୁଁ ଫାର୍ଷ୍ଟ ତମେ ନିଜର ବ୍ୟାଙ୍କିଂ ଲାଇନ୍ରେ ପଶିବା ପୂର୍ବରୁ ଫାର୍ଷ୍ଟ ନିଜର ବେସ୍ଟାକୁ ନିଜେ ଜଜ୍ କରିନିଅ ଯେ କେଉଁଟା ତମର ୱିକ୍ ଜୋନ୍, କେଉଁଟା ତମର ଷ୍ଟ୍ରଙ୍ଗ ଜୋନ୍, ଯେଉଁଟା ଷ୍ଟ୍ରଙ୍ଗ ଜୋନ୍ ସେଇଟା ଷ୍ଟ୍ରଙ୍ଗ ଜୋନ୍ ବୋଲି ତାକୁ ନେଗ୍ଲେକ୍ଟ କରନି, ଫାର୍ଷ୍ଟ ଷ୍ଟ୍ରଙ୍ଗ ଜୋନ୍କୁ ବି ତମେ ରେଗୁଲାର ପ୍ରାକ୍ଟିସ୍ କର ଆଣ୍ଡ ୱିକ୍ ଜୋନ୍କୁ ବେଶୀ ଟାଇମ୍ ଦିଅ ତାକୁ ଆଭରେଜ୍ ଷ୍ଟ୍ରଙ୍ଗ କରିବା ପାଇଁ, ବଟ୍ ନିହାତି ଦରକାର ଏଭ୍ରି ସେକ୍ସନ୍କୁ ତମେ ଆଭରେଜ୍ ଅର୍ ଷ୍ଟ୍ରଙ୍ଗ କଲେ ଦେନ୍ ୟୁ କ୍ୟାନ୍ କ୍ୱାଲିଫାଏ। ରିଜନିଂ ଆଉ ମ୍ୟାଥ୍ ପାଇଁ ଡେଲି ବେସିସ୍ରେ ତମେ ରିଜନିଂ ମ୍ୟାଥ୍ ଆଟଲିଷ୍ଟ ତମେ ଟାଇମ୍ ଲିମିଟ୍ ଦେଇକି ୱିଦିନ୍ ଟାଇମ୍ ଲିମିଟ୍ ତମେ କିଛି ପ୍ରାକ୍ଟିସ୍ କରିବାଟା ବେଟର ରହିବ। ପ୍ରିଲିମ୍ରେ ମ୍ୟାଥ୍ରେ ଆସୁଛି DI 10 ମାର୍କ, 35 ମାର୍କସ୍ରୁ DI 10 ମାର୍କ ଆଣ୍ଡ ସିମ୍ପ୍ଲିଫିକେସନ୍ 10 ମାର୍କ, କ୍ଲରିକାଲ ଏକ୍ଜାମ୍ରେ PO ଏକ୍ଜାମ୍ରେ 5 ମାର୍କ, ଆଉ କ୍ଲରିକାଲ ଏକ୍ଜାମ୍ରେ 5 ମାର୍କ ସିମ୍ପ୍ଲିଫିକେସନ୍ ଆଉ 5 ମାର୍କ ଆପ୍ରୋକ୍ସିମେସନ୍ ରହୁଛି। ତ ଦେଖିବାକୁ ଗଲେ ଆଣ୍ଡ ତମର 5 ମାର୍କର ରହୁଛି ବି ନମ୍ବର ସିରିଜ୍ କି ନହେଲେ ନାହିଁ XY ରିଲେସନ୍ ପ୍ରିଲିମ୍ରେ, ତ ଦେଖିବାକୁ ଗଲେ 25 ମାର୍କ ଟୋଟାଲି ତମର ଯାଉଛି ହେରି କାଲକୁଲେସନ୍ ଉପରେ। ତ ମ୍ୟାଥ୍ରେ କାଲକୁଲେସନ୍ ସ୍ପିଡ୍ କରିବାକୁ ଟ୍ରାଏ କରନ୍ତୁ ୱିଦିନ୍ ଟାଇମ୍ ଲିମିଟ୍, ଯେତେ କମ୍ ଟାଇମ୍ରେ ତମେ କାଲକୁଲେସନ୍ ଯେତେ ପରଫେକ୍ଟଲି କରିପାରିବ। ୱାର୍ଡ ପ୍ରୋବ୍ଲେମ୍ ପାଇଁ ନିଜର ରୁଟ୍ଟାକୁ ଷ୍ଟ୍ରଙ୍ଗ କରନ୍ତୁ, SCI SI ପ୍ରଫିଟ୍ ଲସ୍ ନିଜେ ନିଜେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ବଟ୍ ଫାର୍ଷ୍ଟ ତମେ କାଲକୁଲେସନ୍କୁ ସ୍ପିଡ୍ କରିକି DI ପାଇଁ ବେଶୀ ପ୍ରାକ୍ଟିସ୍ କରିବା ଦରକାର ପ୍ରିଲିମ୍ କ୍ରାକ୍ କରିବାକୁ। ଦେନ୍ ରିଜନିଂ ପାଇଁ ପଜଲ୍ ଯେତେ ପସିବଲ୍ ସେତେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ସେ ଛୋଟ ପଜଲ୍ ହଉ ବଡ଼ ପଜଲ୍ ହଉ ସବୁ ପଜଲ୍କୁ ପ୍ରାକ୍ଟିସ୍ କଲେ ତମର ବି ଷ୍ଟ୍ରେଙ୍ଗଥ୍ ବଢି ବଢିଯିବ ପଜଲ୍କୁ କମ୍ ଟାଇମ୍ରେ ସଲ୍ଭ କରିବା ପାଇଁ। ଆଉ ଇଂଲିଶ ପାଇଁ ମୁଁ ତ ଅଲୱେଜ୍ ସଜେଷ୍ଟ କରିବି ତମେ ନ୍ୟୁଜ୍ ପେପର ହିଁ ଫଲୋ କରନ୍ତୁ ଆଉ ଇଂଲିଶର ଟେଷ୍ଟ ଯେତେ ଦେଇପାରିବେ, ବିକଜ୍ ନ୍ୟୁଜ୍ ପେପର ହିଁ ଓନ୍ଲି ମେନ୍ ରୋଲ୍ ପ୍ଲେ କରୁଛି ବ୍ୟାଙ୍କିଂ ଏକ୍ଜାମ୍ରେ ଇଂଲିଶରେ ବେଟର ମାର୍କ ରଖିବା ପାଇଁ। ମେନ୍ସ ପାଇଁ ମେନ୍ଲି ତମର CA କରେଣ୍ଟ ଆଫେୟାର ଆଣ୍ଡ ଇଂଲିଶ ଏଇ ଦୁଇଟାକ ସେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସେକ୍ସନ୍। କରେଣ୍ଟ ଆଫେୟାର ସେକ୍ସନ୍ରେ ତମେ 40 କି 50ରୁ, କ୍ଲରିକାଲ ଏକ୍ଜାମ୍ରେ 50 ମାର୍କର ରହୁଛି, PO ଏକ୍ଜାମ୍ରେ 40 ମାର୍କର ରହୁଛି, 40 କି 50ରୁ ତମେ 30 35 ଏମିତି ଆଣିଲେ ଯାଇକି ତମର ବେଟର ରହିବ। ଆଉ ଅଲଗା ସେକ୍ସନ୍ ତ ଏମିତି ବି ମେନ୍ସରେ ଟିକେ ଟଫ୍ ରହୁଛି, ବଟ୍ କରେଣ୍ଟ ଆଫେୟାର ସେକ୍ସନ୍ରେ ତମେ ଯଦି ଅଧିକ ମାର୍କ ଉଠେଇ ପାରିଲ ଦେନ୍ ମେନ୍ସ ବି ଇଜି ହେଇଯିବ। ଆଉ ଇଣ୍ଟରଭ୍ୟୁ ପାଇଁ ତ ମକ୍ ବୋର୍ଡ ଇଣ୍ଟରଭ୍ୟୁ ମକ୍ ଟେଷ୍ଟ ଦେବାର ଅଛି, ବାନିକରେ ହିଁ ମୁଁ ଦେଉଥିଲି, ତ ବାନିକରେ ବହୁତ ଭଲ ମକ୍ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ, ତ ଆଣ୍ଡ ତମକୁ ବହୁତ ଏନକରେଜ କରୁଛନ୍ତି, ନର୍ଭସନେସ୍ ବି ତମର କିଛି ରହିବନି, ସେମାନେ ବହୁତ ହେଲ୍ପ କରୁଛନ୍ତି। ମୁଁ ଫାର୍ଷ୍ଟ 2017 ଜୁନ୍ରେ ଏଇ ଲାଇନ୍ରେ ପଶିଲି, ମାନେ ବାନିକରେ ଜଏନ୍ କଲି ବ୍ୟାଙ୍କିଂ ଫିଲ୍ଡରେ ଜବ୍ କରିବା ପାଇଁ ଆଣ୍ଡ ଦେନ୍ ମୋର ଫାର୍ଷ୍ଟ କ୍ରାକ୍ ହେଲା RRB ପ୍ରିଲିମ୍ 2017ରେ କ୍ରାକ୍ ହେଲା, ବଟ୍ ସେ ଟାଇମ୍ରେ ମୋର ମେନ୍ସରେ କିଛି ନଲେଜ୍ ନଥିଲା କି କ୍ଲାସ୍ ବି ଆମର ଜଷ୍ଟ ଷ୍ଟାର୍ଟ ହେଇଥିଲା, ଦେନ୍ ମୋର କିଛି ସେତେ ନଲେଜ୍ ନଥିଲା, ମୁଁ
କିଛି କରିପାରିନଥିଲି। ତାପରେ ଦେନ୍ ମତେ ବାନିକ ଫାକଲ୍ଟିଜ୍ ସବୁ ହେଲ୍ପ କଲେ ଆଣ୍ଡ ଏନକରେଜ୍ କଲେ କି ତୁ ଆହୁରି ହାର୍ଡୱାର୍କ କରିବାର ଅଛି, ତୁ କରିପାରିବୁ। ଆଣ୍ଡ ଦେନ୍ ମୁଁ 2018ରେ ବହୁତ ସାରା ଏକ୍ଜାମ୍ କ୍ରାକ୍ ହେଲା, ବଟ୍ ମେନ୍ସ ଆଉ ଇଣ୍ଟରଭ୍ୟୁରେ ମୁଁ ବହୁତ ଫେଲୋର ଫେସ୍ କଲି। ଦେନ୍ ମୁଁ ରିଅଲାଇଜ୍ କଲି ଯେ ମତେ ଆହୁରି ବି ଷ୍ଟ୍ରଙ୍ଗ କରିବାର ଅଛି ମୋର ଇଂଲିଶକୁ, ବିକଜ୍ ମୋର ଇଂଲିଶ ଥିଲା ଟିକେ ୱିକ୍ ପଏଣ୍ଟ, ଆଉ ମୋର ମ୍ୟାଥ୍ ରିଜନିଂ ମୋର ଷ୍ଟ୍ରଙ୍ଗ ଥିଲା। ଆଣ୍ଡ ଦେନ୍ ମୁଁ 2019ରେ ସବୁ ପ୍ରିଲିମ୍ କ୍ରାକ୍ କଲି ଆଣ୍ଡ ଅଲସୋ ମେନ୍ସ ବି କ୍ରାକ୍ କରିଛି ସବୁ, ବଟ୍ SBI ପି ଆଉ SBI କ୍ଲର୍କରେ ଫେଲୁଅର୍ ହେଇଛି ଜଷ୍ଟରେ। ବାକି ଯେତେ ଏକ୍ଜାମ୍ ଦେଇଛି ସବୁ ତାକୁ କ୍ରାକ୍ କରିଛି। ଯେତେବେଳେ ମୁଁ ଫେଲୁଅର୍ ଫେସ୍ କରେ ସେ ଟାଇମ୍ରେ ମୋତେ ମୋ ସୋସାଇଟି ମାନେ ମୋ ଫ୍ୟାମିଲି ସମସ୍ତେ ବହୁତ କିଛି କହନ୍ତି ଯେ ତୁ କେତେବେଳେ କରିବ, କେତେ ଟାଇମ୍ ନବୁ। ଆଣ୍ଡ ମୁଁ କହୁଛି ସେସବୁ କିଛି ବି ଆପଣ ଶୁଣିବା ଦରକାର ନାହିଁ, ଆପଣଙ୍କର ନିଜର ଇଣ୍ଟରେଷ୍ଟ ଅଛି ଆଉ ନିଜକୁ ଜବ୍ କରିବାର ଅଛି, ନିଜ ଗୋଡ଼ରେ ନିଜକୁ ଛିଡ଼ା ହେବାର ଅଛି, ମତଲବ ଆପଣ ନିଜେ ହେଡ଼ଷ୍ଟ୍ରଙ୍ଗ ରହିବାର ଅଛି ଆଣ୍ଡ ନିଜର କନଫିଡେନ୍ସ ଲେଭୁଲକୁ ହାଇ ରଖିବାର ଅଛି ଯେ ମୁଁ କିଛି କରିପାରିବି ଆଣ୍ଡ ମୋ ହାତରେ କିଛି ହେଇପାରିବ। କିଏ କିଛି କହିଲେ ମୋତେ ସେଥିରେ କିଛି ଫରକ ପଡ଼ିବାର ନାହିଁ। ଇଫ୍ ୟୁ ୱାଣ୍ଟ ଦେନ୍ ୟୁ କ୍ୟାନ୍ ଡୁ ହ୍ୱାଟ୍ ଏଭର୍ ୟୋର୍ ଚଏସ୍ ଇନ୍ ୟୋର୍ ଲାଇଫ୍। 2017ରେ ମୁଁ ଫାର୍ଷ୍ଟ RRB କ୍ଲର୍କ ପ୍ରିଲିମ୍ କ୍ଲିୟର୍ କଲି। ଦେନ୍ 2018ରେ SBI କ୍ଲର୍କ ପ୍ରିଲିମ୍, ବ୍ୟାଙ୍କ ଅଫ୍ ବରୋଦା PO ମେନ୍ସ ଆଣ୍ଡ IBPS PO କ୍ଲର୍କ ପ୍ରିଲିମ୍। 2019 ଷ୍ଟାର୍ଟିଂରୁ FCI ESIC SBI କ୍ଲର୍କ SBI PO RRB କ୍ଲର୍କ RRB PO IBPS କ୍ଲର୍କ IBPS PO ସବୁ ପ୍ରିଲିମ୍ କ୍ଲିୟର୍ କରିଥିଲି। ଆଣ୍ଡ ଦେନ୍ ମେନ୍ସରେ FCI ESIC ଆଣ୍ଡ RRB PO ବାନିକର ବ୍ୟାଙ୍କିଂ ଆୱେର୍ନେସ୍ କ୍ଲାସ୍ ଆଣ୍ଡ କରେଣ୍ଟ ଆଫେୟାର୍ସ କ୍ଲାସ୍ ଅଲସୋ, ସେ ଦୁଇଟାକୁ ବହୁତ ହେଲ୍ପ କରିଥିଲା ମୋତେ। ଆଣ୍ଡ ବାନିକର କରେଣ୍ଟ ଆଫେୟାର୍ କରେଣ୍ଟ ଆଫେୟାର୍ସ ସିଟ୍ ଯେଉଁ ଆସୁଛି ଥିଓରି ସିଟ୍ ଆଣ୍ଡ ତାର କ୍ୱେଶ୍ଚିନ୍ ଆଣ୍ଡ ଡିସ୍କସନ୍ ସିଟ୍, ସେତିକ ସିଟ୍ ଆପଣ ଭଲସେ ରିଭାଇଜ୍ କରିବେ ଆଣ୍ଡ ଭଲସେ ଏଗେନ୍ ଆଣ୍ଡ ଏଗେନ୍ ମେମୋରାଇଜ୍ କରିବେ। ଦେନ୍ ସେଇ ସିଟ୍ରୁ ହିଁ ଆପଣ 24 to 26 ମାର୍କ୍ସ ଆରାମସେ ମେନ୍ସ ଏକ୍ଜାମ୍ରେ ରଖିଦେବେ କରେଣ୍ଟ ଆଫେୟାର୍ସରେ। ଇଣ୍ଟରଭ୍ୟୁ ପାଇଁ ବାନିକର ମକ୍ ବୋର୍ଡ ବହୁତ ଭଲ ଅଛି ଆଣ୍ଡ ସବୁ ସାର୍ ମାନେ ବି ବହୁତ କୋପରେଟିଭ୍ ଆଣ୍ଡ ତମକୁ ବହୁତ ଏନକରେଜ୍ କରନ୍ତି। ତ ବାନିକ ଅଲ୍ ଓଭର୍ ବହୁତ ହି ଭଲ ଅର୍ଗାନାଇଜେସନ୍ ଟୁ ମେକ୍ ଏ ଗୁଡ୍ କ୍ୟାରିୟର୍ ହ୍ୱାଟ୍ ଏଭର୍ ୟୁ ୱାଣ୍ଟ ଇନ୍ ୟୁର୍ ଲାଇଫ୍। ମୁଁ ଚାହୁଁଛି ଭଲସେ ଆପଣମାନେ ପ୍ରିପେୟାର୍ କରନ୍ତୁ। ଯଦି ଆପଣଙ୍କର ଆକ୍ଚୁଆଲି ଇଣ୍ଟରେଷ୍ଟ ଏ ଲାଇନ୍ରେ ଅଛି କି ଜବ୍ କରିବାର ଅଛି ମୋତେ ନିହାଉ, ତ ଭଲସେ ଡେଡିକେସନ୍ ସହିତ ହିଁ ପ୍ରିପେୟାର କରନ୍ତୁ ଆଣ୍ଡ ହାର୍ଡୱାର୍କ କରନ୍ତୁ। କିଛି ଡରିବାର ନାହିଁ ଯେ ହଁ ମୋର ଏବେ କମ୍ ମାର୍କ ରହୁଛି, ଷ୍ଟାର୍ଟିଂରୁ କମ୍ ମାର୍କ ରହିବ, ବଟ୍ ଲେଟର୍ ସେଇଟା ବଢି ବଢି ଧୀରେ ଧୀରେ ପ୍ରାକ୍ଟିସ୍ରୁ ହିଁ ବଢିବ। ଯେତେ ଆପଣ ପ୍ରାକ୍ଟିସ୍ କରିପାରୁଛନ୍ତି କରନ୍ତୁ, ଆଉ ପେପର୍ କେବେ ବି ଭୁଲନ୍ତୁନି ପଢିବା ପାଇଁ, କାହାର କଥା କିଛି ଶୁଣନ୍ତୁନି, ବସ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ ଯେ ହଁ ନିଜେ କିଛି କରିପାରିବେ। ସେଇଟା ହିଁ ବହୁତ ବଡ ଥିଙ୍ଗ, ବିକଜ୍ ପ୍ରିପାରେସନ୍ ଟାଇମ୍ରେ ବହୁତ ଲୋକ ବହୁତ କିଛି କୁହନ୍ତି, ବଟ୍ ଏସବୁ କିଛି ଶୁଣିବା କିଛି ଆବଶ୍ୟକ ହିଁ ନାହିଁ। ଯଦି ଶୁଣିବେ ନିଜର ହିଁ ଲସ୍, ତ ବେଟର୍ ନିଜ ଉପରେ ନିଜେ ହିଁ ଫେଥ୍ ରଖନ୍ତୁ। ଥ୍ୟାଙ୍କ ୟୁ।